କହୁଛି ବାର ଧରିକି ବି ବାହିବୁ କେବେ ଏଇ ଯେ କାଦ ୟାକୁ ମାଛ ଧରିବୁ କି ବାର ଧରି ବାହିକି ମାଛ ନବୁ କେତେ ସେ ଏଇଟା ଯାଇଥାନ୍ତା ଆଉ ଘଣ୍ଟା ଆଗରୁ ଶିଖିଥା ନା ଘଣ୍ଟେ ଦିଟା 10ଟା ବେଳକୁ ବାଳିଆ ଫାଳିଆ ପଳେଇଥା ଗୋଟେ ବେଳେ ବି ହେଇଥାନ୍ତା ହଁ ମୋ ଜଣେ କହୁଲା କହିଲେ ଗୋଟେ ବେଳେ ଏଇଟା ଆଉ ଗୋଟେ ଅଛି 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 ହଁ ଅଛି ସେଇଠି ଅଛି ଅଛି ଭଲ ସେଠି ଗୋଟେ ମଲା କିସ ଗଲା ଆଉ ମାଛ ମଲା ମାଛ ଜଳ ପକେଇଦେଲେ ଜଳ ଶାନ୍ତି ଖାଇଯାଏ ନା ସେଇ କଥାଟା ସେଇଠି ମାଛ ଖାବ କି ଏବାଟେ କି ଖାବେ ମାଛ ଏବାଟେ ଖାବେନି ବାଲି ମାଛ ଖାଆନ୍ତିନି ହଁ ଖାଆନ୍ତି ଆମର ଏପଟେ ଦେଶୀ ମାଛ ସେତେ ଖାଆନ୍ତି କିଛି ବୁଝିଲ ଦେଶୀ ମାଛ ସେତେ ଖାବେନି କମ୍ ଖାବେ ଏଇଟା କ'ଣ ବେଶୀ ଖାଉଛି ବେଙ୍ଗଲିଆ ଏଇ ଯେ ମହାଳ ଦିଆହେଉଛି ଖାଉଛି କି କୋଟିଏ କରିছে